କଲଚରାଲ ଡେଭଲପମେଣ୍ଟ ଆସୋସିଏସନ ପକ୍ଷରୁ ଅଷ୍ଟପ୍ରହରୀ ଆୟୋଜିତ ହୋଇଯାଇଛି। କଟକ ସିଡିଏ 13 ନମ୍ବରର କଲଚରାଲ ଡେଭଲପମେଣ୍ଟ ଆସୋସିଏସନ ପକ୍ଷରୁ ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ନାମକୀର୍ତ୍ତନ 3 ଦିନ ଧରି ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିନ ଘଟ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନରେ କଟକ ସହିତ ଜଗତସିଂହପୁର ଜିଲ୍ଲାରୁ ନାମ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ସଂକୀର୍ତ୍ତନ କରାଯିବା ସହିତ ପରିବେଶ ପ୍ରକମ୍ପିତ ହୋଇଥିଲା। ଏହି ନାମ ସଂକୀର୍ତ୍ତନ ଦେଖିବାକୁ ସିଡିଏ ସେକ୍ଟର 13ରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହୋଇଥିଲେ। ଶେଷ ଦିନ ଦଧିହାଣ୍ଡି ଭଙ୍ଗାଯିବା ସହିତ ହରିହାଟ ଆୟୋଜିତ ହୋଇଥିଲା। ଏହି 3 ଦିନ ଧରି ନାମ ସଂକୀର୍ତ୍ତନ ଦେଖିବାକୁ ଆସିଥିବା ଅଞ୍ଚଳ ବାସିନ୍ଦାମାନେ ଉପସ୍ଥିତ ଥିଲେ ଏବଂ ପ୍ରସାଦ ସେବନ ଆୟୋଜନ ମଧ୍ୟ କରାଯାଇଥିଲା। Cultural development association sector 13 general secretary. ଆମର ଏ ପବିତ୍ର କାର୍ତ୍ତିକ ମାସରେ ଆମେ ପ୍ରତିବର୍ଷ ଅଷ୍ଟପ୍ରହରୀ କରୁ। 2024ରେ କରିଥିଲୁ ଏହି ଜାଗାରେ। ଏବର୍ଷ 2025 ଦ୍ୱିତୀୟ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଏଟା ଚାଲିଛି। ଆମର ଉଦ୍ଦେଶ୍ୟ ହେଉଛି ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟ କରି ପରିବେଶ ଯୋଉ କଳୁଷିତ ହେଉଛି, ତାହାକୁ କିଭଳି ପରିବେଶକୁ ବଦଳାଇବା ପାଇଁ ଇଏ ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଇ ଯୋଉ ହରିନାମ, ଏଇ ଯୋଉ ମନ୍ତ୍ରଟି, ଏଇ ଯୋଉ ଆବାଜ ଯଦି କୌଣସି କର୍ଣ୍ଣରେ ପଡେ, ନିଶ୍ଚିତ ସେ ପରିବର୍ତ୍ତନ ହବ, ସେ ପରିବେଶ ପରିବର୍ତ୍ତନ ହବ। ଆଜିର ସମୟରେ କେବଳ ଗୋଟିଏ ଲକ୍ଷ୍ୟ ରଖିବା, ଯିଏ ଯାହା କରୁଛି କରୁ, କେବଳ ଆଧ୍ୟାତ୍ମିକ କାର୍ଯ୍ୟଟା ହଉଛି ମୁଖ୍ୟ। ତା ଦ୍ୱାରା ସମସ୍ତେ ପରିବର୍ତ୍ତନ ହେଇପାରିବେ। ଆମର ଏଇ 13 ନମ୍ବର ସେକ୍ଟରର ଅଧିବାସୀ ମାନେ ସ୍ୱ ଇଚ୍ଛାରେ ସମସ୍ତେ ସହଯୋଗ କରିଛନ୍ତି। ଏ କାର୍ଯ୍ୟଟି ତାଙ୍କରି ମାନଙ୍କ ଦ୍ୱାରା ସମାପନ ହଉଛି। କାଲି ଅଧିବାସ ଥିଲା, ଆଜି ଦ୍ୱିତୀୟ ଦିନ, କାଲି ନଗର କୀର୍ତ୍ତନ ଅଛି, କାଲି ଆମର ଉଦ୍ଯାପନା ମଧ୍ୟ ଅଛି। ଶୁଭେଚ୍ଛା ବାର୍ତ୍ତା ମୋର ସମସ୍ତଙ୍କୁ ରହିବ, ଏ ପବିତ୍ର କାର୍ତ୍ତିକ ମାସରେ ଓଡ଼ିଶାବାସୀ, ସ୍ୱତନ୍ତ୍ର ଐତିହାସିକ କଟକବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସମସ୍ତେ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତୁ, ଯୁବପିଢ଼ିକୁ ଯୋଗ କରନ୍ତୁ, ପରିବେଶକୁ ସୁସ୍ଥ ସୁଖ ରଖନ୍ତୁ ଏବଂ ଆଉ ଏହାକୁ ଆଗକୁ ନେବା ପାଇଁ ଆମର ସରକାର ଯୋଉ ଚତୁର୍ଥ ସ୍ତମ୍ଭ କରିଛନ୍ତି, ସେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ ମିଡ଼ିଆ ଅନୁରୋଧ କରିବି, ଏହାକୁ ଯେତେ ଟିକେ ପ୍ରଚାର ପ୍ରସାର କରିବେ, ଆଉ ଟିକେ ଅଧିକ କରିବେ, ନିଶ୍ଚିତ ଯୁବପିଢ଼ି ଯୋଗ କରିବେ, ଆଧ୍ୟାତ୍ମିକ କାର୍ଯ୍ୟ ଆଗକୁ ଯିବ। ସନ୍ଦେହ ନାହିଁ। ଜୟ ଜୟ।